नमस्कार दुर्गम ओडिशा को स्वागत कर मुंडलीमा प्रथम नजर पकेबा हेडलाइंस उपरे संबलपुर दुर्गम फटाटांगर गांव को पहुंची पानी सरकारी योजना चुआपाणी मेटाऊ शोष शाग भात भितर पोषण खोजुची दुर्गम शिशु गांव को संजोग हो पारि रास्ता विकास बाट को अनई बसी कलाहांडी जिलार सिलेट पंचायत जंगली मनीष काटू अंधारी जीवन ना अच्छी पानी जल ना स्वास्थ्य ना शिक्षा सबु सुविधार वंचित तो आदिवासी गंजाम लगाण वर्षा खोलीदेला मनरेगार मिछ पेड़ी मसे न पूर्णु मटी मिसला प्रकल्प गंजाम जिला प्रशासन कोटीए श्रम निजुक्तिर गुमर फिटिला आसिला अभियोगर लंबा तालिका मरणजंता पलटिछि सीमांत अंचल रास्ता अल्प वर्षे बेहाल रास्ता केउठी कादुओ पचो पचो ताओ केउठी आंठुए खाल सीनापालीरु छत्तीसगढ़ सीमांत को संजोग करथुवा रास्ता नेलाणी अनेक जीवन स्वाधीनतार 75 वर्ष पर गांव को नहीं गमनागमन व्यवस्था कच्चा कादुओ रास्तार जास कर 40 रु ऊर्ध परिवार बारंबार अभियोग सत्वे नीरव द्रष्टा साजिश प्रशासन जगतसिंहपुर जिला कूलकैजंगा पंचायत में देखा मिली विकास विपरीत चित्र सबुजिमा भौगोलिक पहाड़ छाती में विकास बाट को अनई बसी सिलेट ना गमनागमन ना पानी जल ना स्वास्थ्य ना शिक्षा कलाहांडी जिला सदर थुआमूल रामपुर सदर महकुमा 60 किलोमीटर दूर तथापि सबु सुविधार वंचित तो आदिवासी विकास खोजुची सिलेट जंगली मनीष काटुची अंधारी जीवन ना गमनागमन ना पानी जल ना स्वास्थ्य ना शिक्षा सबु सुविधार वंचित आदिवासी कलाहांडी जिला सदर थुआमूल रामपुर सदर महकुमा 60 किलोमीटर दूर जंगल विपदपूर्ण रास्ता 6 नाल पार हेले पड़े सिलेट पंचायत एटि 60 घर रोचंते हेले पीबा पाई रोची गोटे मात्र नलकूप से पुणी पानी बाहरने 2017 मसीहारु पोता जाइछि बिजुली खुंट हेले आज जाए बिजुली पहुंचलानी फलरे सूर्य नइला मात्रे पूरा गांव अंधकार हो जाए सेपरी स्कूल घर अच्छी किंतु मास्टर को देखा नहीं सेतिलागे कुनी कुनी पिला पाठपढ़ वंचित होतबा कहिछंती ग्रामवासी गाँव रे चली बुलबार लगे शिशु रास्ता खंडे नाई वर्षा दिने चली बुली हेबा नाई कादो हे जाउछे पीबा पानी भी नाई 60टा घर अच्छे आज्ञा हमर गाँव रे 60टा घर पई गोटे नलकुआ गोटे नलकुआ चलबार नाई रास्ता भी नाई तो पानी बोरिंग भी नाई करुचन नसी जाऊचे से पानी पी दे करी जोर बेमार काश सर्दी केवल सेती कि नुहे गांव को रास्ता नथिबारु कहार देह हटात खराब हेले मुश्किल होई पड़े भार नहले खटिया रे बुआ हुंती गर्भवती सेपरी विभिन्न सरकारी योजना रु वंचित होई माने वृद्धा दिव्यांग विधवा भत्ता पाउनाते आवास योजना कोन माने जानंती नहीं झाटीमाटी घरे भाग्य को आदरी पड़ी रही छंती पीबा पानी असुविधा होचे आरी घरे अंधार घरे रहउचो से सोल देबा बेले भी किरोसिन नहीं देबार ने आरी रास्ता घाट भी जोर दुख हे करी घरे सहीतिले भी रास्ता घाट ठीक नहीं गाड़ी मोटर आमके असुविधा हे जाउचे आसबाटा भी पानी वर्षा हेले हमें कादो पानी पिउचो खरा मास रे पानी टिके असुविधा होचे पीबा पानी टिके भल नै लाइन नै तार पर रास्ता घाट टिके भल नै जोर दुख हेला मते टिके बहुत असुविधा होचे केबे हि पर रास्ता केबे मिलिबो स्वच्छ पानी केबे शिक्षा पाइबे आमो पिला केबे मिलिबो बिजुली औ अंधारी जीवन रु मुक्ति पड़िबो कि राज्य सरकार को शुभ दृष्टि आज निजक ए प्रश्न करुछि सिलेट पंचायत कलाहांडी जिला लांजीगढ़ भारत बिसिंग रिपोर्ट अर्गस न्यूज संबलपुर जिला रेंगाली ब्लॉक झांकरपाली पंचायत फटाटांगर जेउठी गांव को पहुंची पानी सरकारी योजना रास्ता पानी भली मौलिक सुविधा वंचित फटाटांगरवासी देखिबाय रिपोर्ट रे फटाटांगर
କପାଳ ଫଟା। ସେ ଯୋ ନଳିଆ ରାସ୍ତା ବି ହେବାନି ତମର ତ ଗାଁଥି ଆଉ ଗାଁ ନ ବୋଲଛ ରାସ୍ତା କ ଆରେ ଯେନ୍ ଘରେ ତ ଚାର ଘର ହଉଛେ ସେ ନଳକୁଆ ଦଉଛେ ବୁରିଂ ଦଉଛେ ପାଣି କଲ ଦଉଛେ ଆମର ଗାଁଥି କାଁ ଜାନି ହେବାର ଆମେ ନି ଯାଉ ଆ ଭୁଟର ଦଉନି ଆସୁ। ଫଟା ଟାଙ୍ଗରର କପାଳ ଫଟା ଦୁଷ୍ଟ ମଣିଷ ଦୟନୀୟ ସ୍ଥିତି ଶାଗ ଭାତ ଭିତରେ ପୋଷଣ ଖୋଜୁଛି ଦୁର୍ଗମର ଶିଶୁ ଚୁଆ ପାଣି ମେଣ୍ଟାଉଛି ଶୋଷ ଗାଁକୁ ସଂଯୋଗ ହୋଇପାରିନି ରାସ୍ତା ନାହିଁ ଅଙ୍ଗନବାଡ଼ି କି ସ୍କୁଲ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ୍ଠାରୁ 16 କିଲୋମିଟର ଦୂରରେ ଥିବା ପଟାଟାଙ୍ଗର ଗାଁର। ଉପାନ୍ତ ଅଞ୍ଚଳ ହୋଇନଥିଲେ ମଧ୍ୟ ସରକାରଙ୍କ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳଠୁ ବି କମ୍ ନୁହେଁ ଏ ପଟାଟାଙ୍ଗର। ନାହିଁ ନାହିଁରେ ଚାଲିଛି ଗାଁର ବିକାଶ। ଗାଁକୁ ଯିବାକୁ ହେଲେ ଜଙ୍ଗଲ ଭିତର ଦେଇ ଏକ କଚ୍ଚା ରାସ୍ତାର ପ୍ରାୟ 7 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ହେବ। ଏ ରାସ୍ତା ଅବସ୍ଥା ଏମିତି ଯେ ଦୁଇଚକିଆ ଯିବା କଷ୍ଟ, ଆଉ ଚାରିଚକିଆ କଥା କିଏ ପଚାରେ। ପାନୀୟ ଜଳ ପାଇଁ ସେମିତି ଗାଁରେ ନଳକୂଅ ଅଛି, କିନ୍ତୁ ତାହା କାମ କରୁନି। ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ଇଆଡ଼େ ମୋର ସରପଞ୍ଚ କହିଲୁ ଫିର୍ ସେ ରାସ୍ତା ଫିର୍ ବନେଇଦେମୁ ବୋଲି କହିସନ୍, ଆଉ ଭୋଟ ନେଇ ଯାଇସନ୍ ଆଉ ଆସନ୍ତିନି। ସେ ରୋଡ଼ ରାସ୍ତା ବନେଇଦେମୁ, ସବୁ ପାନ୍ କାଣ୍ଡର ସୁବିଧା କରିଦେମୁ, ନଳକୂଆ କରିଦେମୁ, ଇ ସବୁ କହିସନ୍ ଆଉ ନେଇ ଆସନ୍। ଭୋଟ ବେଲେ ଆସନ୍ ଆମେ ରାସ୍ତା କର୍ମୁ କହିସନ୍, ଆଦେ ଇ ଥରେ ହେମ୍ତେ ଚାନ୍ସ ଦିଅ, ଭୋଟ ଦେଇ ଦିଅ, ଜିତେଇ ଦିଅ, ଜିତେଇ ଦିଅ, ଥରେ ଦେଖିବ ଆମେ କର୍ମୁ କି ନି କର୍ମୁ, ତାପରେ ହେଲେ କହିବ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଶୁଖିଲା ଭାତରେ ଲୁଣ ପକାଇ ଶାଗ ଲଗାଇ ଖାଉଛନ୍ତି ଦୁଇ କୋମଳମତି। ଏହା ହେଉଛି ଏହି ଶିଶୁଙ୍କ ପୋଷଣ। ଯେଉଁଠି ଶିଶୁଙ୍କୁ ପୋଷଣ ଖାଦ୍ୟ ଯୋଗାଉଥିବା କଥା କହି ସରକାର ବାହା ବାହା ନେଉଛନ୍ତି, ସେଠି ଏହି ଶିଶୁଙ୍କ ଭାଗ୍ୟରେ ଡାଲି ଟିକେ ନାହିଁ। ସେଭଳି ଶିକ୍ଷା କ'ଣ ଜାଣିନାହାନ୍ତି ଗାଁର ଶିଶୁ। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ରାସ୍ତାର ଅବସ୍ଥା ଭଲ ନଥିବାରୁ ବି ପାଖ ଗାଁକୁ ପଢ଼ିବା ପାଇଁ ଯିବା ମୁସ୍କିଲ। ସେଥିପାଇଁ ଚଳିତ ବର୍ଷ ଗାଁକୁ ମୌଳିକ ସୁବିଧା ଯୋଗାଣ ନଗଲେ ଲୋକେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେ ଯୋଉ ନଳିଆ ରାସ୍ତା ବି ହେବାନି ତମର ତ ଗାଁଥି ଆଉ ଗାଁ ନିନ ବୋଲଛ ରାସ୍ତା କ ଆରେ ଯେନ୍ ଘରେ ତ ଚାର ଘର ହଉଛେ ସେ ନଳକୁଆ ଦଉଛେ ବୁରିଂ ଦଉଛେ ପାଣି କଲ ଦଉଛେ ଆମର ଗାଁଥି କାଁ ଜାନି ହେବାର ଆମେ ନି ଯାଉ ଆ ଭୋଟର ଦେଉନି ଆସୁ, ଯେନ୍ତା କର କର ଭୋଟର ଦେଉନି ଆଲେ ମାରମୁ ତାକୁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ବିଫଳତା ବଖାଣୁଛି ପଟାଟାଙ୍ଗର, ଯେଉଁଠି ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଏ ବାସୁପାଲି ଫଟାଟାଙ୍ଗର ଗାଁକୁ ନା ରହିଛି କୌଣସି ରାସ୍ତାର ସୁବିଧା, ନା ରହିଛି କୌଣସି ପାନୀୟ ଜଳର ସୁବିଧା। ଏଠି ବିକାଶ କିନ୍ତୁ ସାତ ସପନ ପାଲଟିଛି। ଅନେକ ଥର ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କିନ୍ତୁ ଏଠାକାର ବିକାଶ ବିକାଶରେ ରହିଯାଇଛି। ହେଲେ କେବେ ଏ ସମସ୍ୟାର ସମାଧାନ ହେବ ଏବଂ କେବେ ଏଇ ଗାଁକୁ ବିକାଶ ମାଟି ଛୁଇଁବ ତାକୁ ହିଁ ଅପେକ୍ଷା। ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ ନ୍ୟୁଜ୍। ଲଗାତାର ରାଜ୍ୟ ସରକାର ଚାଷୀଙ୍କ ସୁବିଧା ପାଇଁ ମାଳମାଳ ଯୋଜନା ଆଣୁଛନ୍ତି, କିନ୍ତୁ ସରକାରୀ ସହାୟତାରୁ ବଞ୍ଚିତ ଚାଷୀ। ଅଦିନିଆ ବର୍ଷାରେ କୋରାପୁଟରେ ଏକର ଏକର ଜମିରେ ନଷ୍ଟ ହେଉଛି ଧାନ ଫସଲ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ବର୍ଷା ଦେଇଗଲା ଦୁଃଖ, ପାଣିରେ ଭାସୁଛି ଧାନ ଫସଲ, ଅଦିନିଆ ବର୍ଷାରେ ଫସଲ ନଷ୍ଟ, ଜମିରେ ଆଣ୍ଠୁଏ ଉଚ୍ଚର ପାଣି, ପାଣି ଭିତରେ ଶୋଇଯାଇଛି ଧାନ ଗଛ। ଅମଳ ବେଳକୁ ବିଗାଡ଼ିଦେଲା ଅଦିନିଆ ବର୍ଷା। ଏ ଦୃଶ୍ୟ ହେଉଛି ମାଲକାନଗିରି, ଖଇରପୁଟ ଏବଂ କୋରାପୁଟର କୁନ୍ଦ୍ରା ବ୍ଲକର ଦୃଶ୍ୟ। ପାଣିରେ ବୁଡ଼ିଛି ଏକର ଏକର ଧାନ ଚାଷ, ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ଧାନ 3 ଏକର କରିଥିଲି, ଗୋଟେ ଏକର ନସିଗଲା, ପୁରା ଗାଜା ହେଇଯାଇଛି ଆଜ୍ଞା। ଗାଜା ହେଇକି ପୁରା ମାଲ ଇତ୍ୟାଦି ତେଲ ମଲମ ଯାଇଛି, ତାକୁ ପନିପରିବା କେମିତି ଆମେ ଚଳିବୁ, କେତେ 6 ଜଣ 7 ଜଣ ପରଚୁ ଆଜ୍ଞା, ଆମ ଘର ଲୋକ ଆମେ କେମିତି ଚଳିପାରିବୁ ବୋଲି ମୁଣ୍ଡେ ଚିନ୍ତା ଲାଗୁଛି। ଗଜା ହେଇଗଲା, ପାଣି ବର୍ଷା ବେଶୀ ହେଇଗଲା, ପାଣି ବେଡ଼ାରେ ରହିଗଲାନି, ବେଶୀ ଅସୁବିଧା ହେଇଗଲା। ଆମେ 8 ଲୋକ ଆସୁଛୁ, 8 ଲୋକର ଚଲ୍ବାଟା କଷ୍ଟ ହେଇଗଲା ଅଛି ଆଜ୍ଞା, ସେଟା ଏକା ପ୍ରୋବ୍ଲେମ୍ ହେଲା ଅଛି। ଆରେ ଆମେ କେମିତି ଚଲ୍ବୁ କେମିତି ବୋଲିକରି ଆମର ଋଣ ବାଡ଼ି ମିଶି ହୋଇଗଲୁ ଅଛୁ, ବେଶୀ ଅସୁବିଧାରେ ହୋଇଗଲୁ ଅଛୁ, କେମିତି ଏ ବର୍ଷ ଆମେ ବଞ୍ଚିବୁ ବୋଲିକରି ବିଚାରିଲୁନି। ସରକାର ଏବଂ ବିଭାଗୀୟ ଅଧିକାରୀ ଉଠା ଜଳସେଚନ ଏବଂ କେନାଲ ଦ୍ୱାରା ଚାଷୀଙ୍କ ଜମିକୁ ପାଣି ଯାଉଥିବା କଥା କହୁଥିବା ବେଳେ ଅବିଭକ୍ତ କୋରାପୁଟରେ ଶତକଡ଼ା 90% ଚାଷୀ ବର୍ଷା ପାଣିକୁ ଭରସା କରିଥାନ୍ତି। ଆଉ ଏବେ ଅଦିନିଆ ବର୍ଷା ଯୋଗୁଁ ଏକର ଏକର ଜମିରେ ପାଣିରେ ନଷ୍ଟ ହେଉଛି ଧାନ ଫସଲ। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ ଏବଂ ସମସ୍ୟାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟ ଚାଷୀଙ୍କ ସପକ୍ଷରେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି, ହେଲେ ଫଳ ଶୂନ।
ଏ ଧାନ ସବୁ ଯାକ ଗଜା ହେଇକରି କାଟୁ କାଟୁ ତ ବର୍ଷା ଆସିଗଲା ଆରି ସେଟା ପାଇଁ ବୋଲିକରି ସବୁ ଆକରି ଗଲା ନଷ୍ଟ ହେଇଗଲା ସବୁ ଯାକ ସେଟା ତ ଏବେ କାଇବା କେମିତି ସେ ତ ହେବ ନାହିଁ ପୁରା କାଇସ ହେଇଗଲା ଛିଜି କାଇସ ହେଇଗଲା ଅଛି ସେଟା ଏବେ କେମିତି କଲେ କେମିତି ହେଇଛି ସେଟା ଏକ ବଡ଼ କଷ୍ଟ ଡାଉଟ୍ ଲାଗଲାନି ମୋତେ କେନ୍ତା କରି ବଞ୍ଚି ହେଇଛି ପିଲା ଟୋକେ କେନ୍ତାରେ ବଞ୍ଚାଇବି ସେଟା ଏକ ମୋତେ ଡାଉଟ୍ ଲାଗଲାନି କେତେବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହେଉଛି ତ ଅନ୍ୟ କେତେବେଳେ ଅଦିନିଆ ବର୍ଷାରେ ଧାନ ଏବେ ଗଜା କାହାକୁ କହିବେ କ'ଣ କରିବେ ଚିନ୍ତାରେ ଘାରି ହେଉଛନ୍ତି ଚାଷୀ କୋରାପୁଟ ଜୟପୁରରୁ ମନୋଜ ଦାସ ଏବଂ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଗଞ୍ଜାମରେ ଦୁଇଦିନିଆ ଲଘୁଚାପ ବର୍ଷା ଖୋଲିଦେଲା ମନରେଗାର ମିଛ ପିଢ଼ି ନିମ୍ନମାନର କାର୍ଯ୍ୟ ଏବଂ ଦୁର୍ନୀତି ପାଇଁ ମାସେ ନ ପୂର୍ଣ୍ଣ ବ୍ରହ୍ମପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରକଳ୍ପ ଭାଙ୍ଗି ମାଟିରେ ମିଶିଲା ଆଉ ପଦାରେ ପଡ଼ିଗଲା ମନରେଗା ଯୋଜନାରେ ହେଉଥିବା ବଡ଼ ଦୁର୍ନୀତି ମନରେଗା ଦୁର୍ନୀତି ଏବଂ ଜଳଜଳ ହୋଇ ଦିଶିଲା ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ଅସଲ ଚିତ୍ର ଗଞ୍ଜାମ ଜିଲ୍ଲା ପ୍ରଶାସନର କୋଟିଏ ଶ୍ରମ ନିଯୁକ୍ତିର ଗୁମର ଫିଟିଲା ଜିଲ୍ଲାର ଏକାଧିକ ବ୍ଲକରେ ମାସେ ନ ପୂରୁଣୁ ଅତି ନିମ୍ନମାନର କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ଭାସିଲା ଏଇ ଯେମିତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା କାଳେଶ୍ୱର ମନ୍ଦିରକୁ ଲାଗି ନିର୍ମାଣ ହୋଇଥିଲା ପାର୍କ ଦୂର ପର୍ବତ ଅତି ସୁନ୍ଦର ଭଳି ପାର୍କ ବାହାରୁ ଚକାଚକ ଭିତରେ କିନ୍ତୁ କାର୍ଯ୍ୟ ଏତେ ତଳସ୍ତରର ଯେ ତିଆରି ନ ହେଉଣୁ ଲଘୁଚାପ ଧୋଇଦେଲା ବାଉଣ୍ଡ୍ରି ୱାଲ୍ ମାତ୍ର ଦୁଇ ଦିନର ବର୍ଷାରେ 30-40 ଫୁଟ ବାଉଣ୍ଡ୍ରି ୱାଲ୍ ସମ୍ପୂର୍ଣ୍ଣ ଧୋଇଯାଇଛି ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଏ ଯୋ ଦୁର୍ନୀତିଖୋର କାମ ହୋଇଛି ଏ କାମ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ମୁଁ କହିବି ପୁରସ୍ତମ୍ପୁର ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓ ହିଁ ଦାୟୀ ଆଉ ଯେଉଁ କିଛି ସେମାନଙ୍କର କର୍ମୀ ସେମାନେ ହିଁ ଦାୟୀ ତେଣୁ ଆକୁ ତଦନ୍ତ ପରିସରକୁ ନିଆଯାଉ ବଡ଼ଖଡ଼ା ଗ୍ରାମ ତରଫରୁ ବଡ଼ଖଡ଼ା ଗ୍ରାମବାସୀଙ୍କ ତରଫରୁ ମୁଁ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛି ଯେ ଏଇଟାକୁ ତୁରନ୍ତ ଆର ଗୋଟିଏ ପଦକ୍ଷେପ ନେଇ ଆକୁ ସୁଚିନ୍ତନ କରି ଆର ପୁନର୍ବାର କାମ କଲେ ଆମେ ଅନ୍ତତଃ ଆପାୟତଃ ଖୁସି ହେଉ ଏଠି ସାର୍ ଆପଣ ଦେଖୁଛନ୍ତି ଗୋଟେ ନାଳ ହୋଇଛି ସେ ନାଳରେ କେତିକି ପାଣି ଯିବ ତା ପାଇଁ କିଛି ଲେଆଉଟ୍ ହେଇନି କାହିଁକିନା ବିଲବାଡ଼ିର ପାଣି ଏଇଠୁ ବିଲକୁ ସବୁବେଳେ ଦରକାର ଯେଉଁଟାକି ନାଳର ତାର ଲେଆଉଟ୍ କରିକି ମେଜରମେଣ୍ଟ କରିକି କେତେ ଡିପ୍ରେ ସେଇଟା ଖୋଳିକିରି କରିବା କଥା ୱାଲ୍ ଯେଉଁଟାକି ଗାର୍ଡ଼ ୱାଲ୍ ଭାବରେ ସେଇଟା ସବୁଦିନ ପାଇଁ ଲାଷ୍ଟିଂ ଦେବା କଥା ସେ ପ୍ରକାରର କାମ ହୋଇନି ଆଉ ଆପଣମାନେ ଦେଖିଥିବେ ନିମ୍ନମାନର କାମ ହେଲେ ସେ ଭିଜୁଆଲ୍ ନେଇଥିବେ ଯେ ନିମ୍ନମାନର କାମଟା କେଉଁ ଭଳିଆ ହେଇଛି ସେ କାମ ଯୋଗୁଁ ଆଜି ଭୁଶୁଡ଼ି ଯାଇଛି ଏ ତ ଥିଲା ଭାତହାଣ୍ଡିରୁ ଗୋଟିଏ ତାଲିକା ଲମ୍ବା ପୁରୁଷୋତ୍ତମପୁର ବ୍ଲକ ଭଳି ହିଞ୍ଜିଳିରେ ମଧ୍ୟ ସମାନ ଅବସ୍ଥା ଲଘୁଚାପ ଖୋଲିଦେଲା ଆଦର୍ଶ ପୋଖରୀର ଗୁମର ମାସେ ନ ପୂରୁଣୁ ଭାଙ୍ଗିଗଲା ବନ୍ଧ ବାଡ଼ ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗାଁରେ ଆଦର୍ଶ ପୋଖରୀ ଯୋଜନାରେ କାମ ତ ହେଲା କିନ୍ତୁ ନିମ୍ନମାନର ମାତ୍ର ଏକ ମାସ ନ ପୂରୁଣୁ କାର୍ଯ୍ୟରେ ଅନିୟମିତତା ଯୋଗୁଁ କଂକ୍ରିଟ୍ ପଥର ସବୁ ଭୁଶୁଡ଼ି ପଡ଼ିଛି ଅନୁରୂପ ଘଟଣା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତ ନିକଟରେ ଥିବା ନୂଆସାହି ବନ୍ଧ ଚତୁର୍ପାର୍ଶ୍ୱରେ ନୂତନ ଭାବେ ନିର୍ମାଣ ହୋଇଥିବା ସାଇଡ୍ ୱାଲ୍ ଭାଙ୍ଗି ଯାଇଛି ଏସବୁକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହୋଇଥିବା ଦେଖିବାକୁ ମିଳିଛି ଏ ବର୍ଷ ଗୋଟେ 7ଟା ବନ୍ଧ କାମ ହୋଇଥିଲା ବର୍ତ୍ତମାନ ସେ ବନ୍ଧ କୌଣସି କାମ ହୋଇନାହିଁ କିନ୍ତୁ ବିଲ୍ କରିକିରି ଆଙ୍କେ ଗୋଟିଏ ଗୋଟିଏ ବନ୍ଧ କରିକିରି ଅନ୍ୟ ବନ୍ଧକୁ ପଳାଉଛନ୍ତି ବାସ୍ତବ ଚିତ୍ର ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରାଜ୍ୟ ଚାଲିଲା ଭଳି ଚାଲିଛି ଆଜି ମଧ୍ୟ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି ଯେ ମେସିନ୍ ଦ୍ୱାରା କାମ ହେଉଛି ପ୍ରକୃତ ଲୋକଙ୍କୁ କାମ ମିଳୁନି ଅଧପନ୍ତରୀ ସମୟରେ ଛଡ଼ା ଦେଇଯାଇଛି କେଉଁଠି ଆରମ୍ଭ ହୋଇଛି ବନ୍ଦ ହୋଇଯାଇଛି କାଗଜପତ୍ରରେ ତାକୁ ବିଲ୍ କରିକି କିଛି ଲୋକ ଖାଇସାରିଲେଣି ଏ ବିଭିନ୍ନ ପ୍ରକାର ଦାବି ହେଲେ ମଧ୍ୟ କୌଣସିଥିର ପ୍ରକୃତ ଅନୁସନ୍ଧାନ ହେଉନାହିଁ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ମନରେଗାରେ ହାଏଷ୍ଟ କରପ୍ସନ୍ ହେଇଛି ଏବଂ ବିଭିନ୍ନ ଆର୍ଟିଆଇ କଥା କୁହନ୍ତୁ ଏବଂ ବିଭିନ୍ନ ସାମାଜିକ କର୍ମୀ କଥା କୁହନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି ଦୁର୍ଭାଗ୍ୟ କଥା ସରକାର ପ୍ରଶାସନ ଏ କଥାକୁ ତଦନ୍ତ ନକରି ତାଙ୍କର ଟେବୁଲ ତଳେ ପକାଇ ଦେଇଛନ୍ତି ଏସବୁ ମାଳମାଳ ଦୁର୍ନୀତି ପଦାରେ ପଡ଼ିଲା ପରେ ଆଗକୁ ତଦନ୍ତ ହେବ ନା ପ୍ରତିଥର ଭଳି ଚାଲିବ ଦୁର୍ନୀତିକୁ ଘଣ୍ଟଘୋଡ଼ା ଅଭିଯାନ ତାହା ଦେଖିବାକୁ ବାକି
कवि सूर्यनगरु गणेश डाकुआ आशिकारु क्षीरोद बेहरा सह ब्रह्मपुर पीतांबर नाहक रिपोर्ट अर्गस न्यूज। मरणजंता पलटिछि सीमांत अंचलर रास्ता नुआपड़ा जिलार सीनापाली सहरठारु माओप्रबण और छत्तीसगढ़ सीमांत को संजोग करथुबा रास्ता एबे मरणजंता कादो पचपच सांगकु खालखुमारे भर्ती अनेक समय दुर्घटना घटि जीवन जाइछि। बारंबार अभियोग परे एबे पीडीडीआरडीए कहुछन्ति रास्ता करा जिवो। सीमांत गांकु अवहेला अल्प बर्षारे बेहाल रास्ता केउंटी कादुओ पचपच तो आउ केउंटी आंठुए खाल। ये हेउची नुआपड़ा सीनापाली ब्लॉक छत्तीसगढ़ सीमांतरे थिबा कंदा मुंडारु छत्तीसगढ़ जिबा रास्ता। एही रास्ता कंदा मुंडारु छत्तीसगढ़ को संजोग करुछि। कंदा मुंडावासी विभिन्न काम पई एही रास्ता रे प्रतिदिन छत्तीसगढ़ को जाइथांती। हेले रास्तार अवस्था एमिति एही रास्ता रे बाइक रे भी जास करबा कष्टकर होई पडुछि। आंबुलेंस सह अन्यान्य चारचकिया गाड़ी एही रास्तारे जास करिबा एक प्रकार असंभव। रास्ता निर्माण को नहीं बारंबार दाबी हेउथले भी फल सुन। तो आम गाँव चाषवास कर रोचूँ तार संगे आम छत्तीसगढ़ को कौन सी गमनागमन असुविधा हेतु बिजनेस पाति आम किसी कर पार्बार आमर ये रास्तार पाई वीडियो के भी दि जाइए सरपंच को भी दि जाइए एप्लीकेशन बारंबार किंतु ये रास्ताटा आम पुल निर्माण ही नहीं पार्बार आम बहुत असुविधे अच्छे केत लोक कहमु आर केत लोक काणा कर बोली पूरा निराश रही जीचु तब यार उपाय काणा अच्छे आपर द्वारा केन्टा हाँ आम के रास्ता दिन विडियो सार आसिक आसुचन गाँ के विडियो सार भी आसुचन किंतु से तार दृष्टिपात नहीं। सीमांत अंचल अनेक लोके बनजात द्रव्य संग्रह करी छत्तीसगढ़ सहर रे बिक्री करथांती। रास्ता मरण जनता पाल्टी थिबारु अनेक समय रे दुर्घटना घटुची। एहा सह रास्ता रे पडुथिबा एही नाळ रे वर्ष सारा पाणी बहुची। एहा को पार करबा को गाड़ी गुड़िक पाई समस्या हेउची। स्थानीय सीनापाली बीडीओ को निर्देश दे रास्तार सुधार करा जिवो बोली कहिसंती नुआपड़ा पीटी डीआरडीए। मुई अनुरोध करमी जिला प्रशासन को कलेक्टर महोदय को एवं सीनापाली ब्लॉक रो बीडीओ महोदय को तुरंत ये रास्तार मरामति करा जाउ तुरंत तैयारी करा जाउ नचेत ये अंचल गोटे बड़ धरणर जन आंदोलन सृष्टि होगाके जाउचे एवं लोक निराश होकर अच्छा आगामी दिन में निर्वाचन अच्छे निर्वाचन पूर्वरु जेंती अंचल रो रास्ता घाट संपूर्ण भाव में तैयारी होगा दरकार अच्छे सेमिति ग्रीभेन्स तो एपर्यंत किछि आसी नै किंतु आपण जो हिसाब से कहउचंती जदि सेमिति किछि प्रॉब्लम सेठी अछि जीवासेवा करबा पई मु सांगे सांगे सीनापाली बीडीओ को आम इंस्ट्रक्शन दे देबो सेठी आमे अति शीघ्र जो स्कीम रे हो आमे रास्ता करिया व्यवस्था करा जिवो एमजीएनआरजे रु हला परे माटी काम हला परे आमे तार रोड डेवलपमेंट काम जो स्कीम रे हो आमे निश्चय भाव करिवो। माओ प्रबण एवं सीमांत अंचल रे अर्थनैतिक करिडोर साजी थाए सहर को संजोग करथिबा मुख्य रास्ता हेले एठारे रास्ता मरण जंता होइथिबारु जीवन जीवा सह जीविका बाधा प्राप्त होउछि। नुआपडारु कैमरा पर्सन चंद्रशेखर सह युधिष्ठिर पटेल को रिपोर्ट अर्गस न्यूज। स्वाधीनतार 75 वर्ष पर गमनागमन पाई नाही रास्ता कच्चा कादुओ रास्तार जीवासेवा करछन्ते 40 वृद्ध परिवार प्रशासन को बारंबार अभियोग सत्वे निरुपद्रष्टा साजिछि प्रशासन। जगतसिंहपुर जिला बिरडी ब्लॉक रे देखिबा ए रिपोर्ट। रास्ता कम कादुओ बेसी खाल खमारे परिपूर्ण रास्ता टिक्के वर्षा हेले रास्तार हाल बेहाल। ए हेउची आदर्श गाँ मान्यता पाइबा को नुआपारी गाँव आदर्श रास्ता बिरिडी ब्लॉक अंतर्गत कूलकई जंगा पंचायत नुआपारी गाँव 9 नंबर वार्ड रास्ता दीर्घ वर्ष हेब रास्तारे माटी मुठे भी पड़ी। गाँव 40 रु ऊर्ध परिवार बसवास करती किंतु प्रतिदिन रास्ता पाई लोके नाही नथिबा असुविधार सम्मुखीन होउछंती किंतु दुख परितापर विषय एपर्यंत ही रास्ता उपरे नेता मंत्री को नजर पड़ुनी। सरकारों विकास नारा केवल लोक देखाणिया आउ भेलिकी बोली जहां लोक माने अभियोग करछंती। आमे बहुबार स्थानीय प्रशासन विधायक एवं ये जो केनाल बंध देखुछंती केनाल बंधर ये इरीगेशन आमर जगतसिंहपुर इरीगेशन से बहुबार अभियोग आम करिछु किंतु आर किसी सुफल आम पाइपारू कि सरकार डिडी पिटुंट आम गाँ आम विकास माँ को सम्मान नारी की सम्मान कौन सम्मान गोटे पेसेंट जाई होनी।
କ'ଣ ଏମିତି ଆମେ 25 ବର୍ଷ ହେଲାଣି ବୋଉ ହେଇ ଆସିଲେଣି ଏଇ ପାଣି କାଦୁଅରେ ଆମେ ଯାଉଛୁ। ଝିଅ ତ ଆସୁଛନ୍ତି, ସିଏ ଭୋଟ ନେଉଛନ୍ତି, ଆମେ କରିଦେବୁ, ଆମେ ରାସ୍ତା କରିଦେବୁ, ତମକୁ ଭଲରେ ରଖିବୁ, ତମ ଘର ଦେବୁ, ରାସ୍ତା କରିଦେବୁ, କିଛି ନାହିଁ। କାହିଁ ସିଏ ଖାଲି ଶୁଣେଇଆକୁ, ଖାଲି ଶୁଣେଇଆକୁ, କିନ୍ତୁ ଦେଖିଲା ବେଳକୁ ଯାହା ସେଇଆ, ଆମେ ଯେଉଁ କାଦୁଅ ସେଇ କାଦୁଅରେ ଅଛୁ, ଆଉ କେଉଁଠୁ କ'ଣ କରିପକାଉଛନ୍ତି, କିଛି କରୁନାହାନ୍ତି। ରାଜ୍ୟ ସରକାର ଗାଁ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବା ନେଇ ଡିଣ୍ଡିବ ପିଟୁଥିବା ବେଳେ ଅସଲ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ରାସ୍ତା କାମ ହୋଇନାହିଁ। ବିଧାୟକ ବିଜୟ ଶଙ୍କର ଦାସ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଭୋଟ ସରିବା ପରେ ଦେଇଥିବା କଥା ଭୁଲି ଯାଇଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା କାମ ନ ହୁଏ, ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଇଲେକ୍ସନରେ ଯେଉଁ ବିଧାୟକ ମାନେ ଆସୁଛନ୍ତି କହୁଛନ୍ତି ଆମେ କରିଦେବୁ, ତମେ ଏଥରକ ଦିଅ ଭୋଟ ଦେଲେ ଆମେ ତମର ସବୁ କାମ କରିଦେବୁ, ସେ ଘର ମିଳିବ, ସେ ଅମକ ମିଳିବ, ସେ ଅମକ ମିଳିବ, କିଛି ନାହିଁ। ରାସ୍ତା କ'ଣ ପାଇଁ ହେଇପାରେ, କେନାଲ ବନ୍ଧ, ସେ ରାସ୍ତା କରିବାକୁ ସେମାନେ ରାଜି ନୁହେଁ ଆଉ ଆସୁନାହାନ୍ତି, ଆଉ କ'ଣ କରିବୁ ଆମେ। ମୁଁ ବି ଆସିଲା ବେଳଠୁ କେବେ ବି ସେତେ ରାସ୍ତା ହେଇନି, କିନ୍ତୁ ଏବେ ଗୋଟେ ସେଠି ଯେହେତୁ ସେଇଟା ଭଇ ବସ୍ତି, ସେଠି ରାସ୍ତା ଫାସ୍ତା ବହୁତ ଲୋକ ଶୋଚନୀୟ ଅବସ୍ଥାରେ ରହୁଛନ୍ତି, ତେଣୁ ଏଥରକ ସେଇଟା ପ୍ରପୋଜାଲ ଯାଇଛି, ଏବେ ରିସେଣ୍ଟଲି ସେଇଟା କାମ ହେଇଯିବ। ମୁଁ ଭାବୁଛି ଏଇ ମାସେ ଦୁଇ ମାସ ଭିତରେ ଯଦି ଡିଆଡ଼ିରୁ ପାସ୍ ହେଇକି ଆସିଲେ କାମ, ନୂଆପାରି ଗାଁଟା ଗୋଟେ ଆଦର୍ଶ ଗାଁରେ ମୁଁ କରିବି। ବିରିଡ଼ି ବ୍ଲକ ନୂଆପାରି ଗାଁକୁ କେବେ ରାସ୍ତା ନିର୍ମାଣ ହେଉଛି, ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି, ଆଉ କେବେ ପ୍ରଶାସନର ନୀତ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର କୁଳକୈଜଙ୍ଗା ପଞ୍ଚାୟତ ନୂଆପାରି ଗ୍ରାମର ରାସ୍ତା କାମ ହୋଇପାରିଲା ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତାରେ ମାଟି ମୁଠେ ପଡ଼ିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା କାର୍ଯ୍ୟ କରାନଯାଏ, ତେବେ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ, ଅର୍ଗସ୍ ନ୍ୟୁଜ୍। ସମୟ ହୋଇଛି ବୁଲେଟିନ୍ କୁ ରଖିବା, ନମସ୍କାର।